କାଲିମେଳା ବ୍ଲକରେ ପାନୀୟ ଜଳ ସମସ୍ୟା। କାଲିମେଳା ବ୍ଲକ ଅନ୍ତର୍ଗତ ମେଟାଲା ପଞ୍ଚାୟତର ନାମକୁଣ୍ଡା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ସାତଟି ନଳକୂପ ଏବଂ ଦୁଇଟି ମିନି ଜଳ ଯୋଗାଣ ପ୍ରକଳ୍ପ ରହିଥିଲା ବେଳେ ଗ୍ରାମରେ ଟୋପାଏ ପାଣି ପାଇପାରୁନାହାନ୍ତି। ଯେଉଁ ପାଣି ବି ସେଠି ମିଳୁଛି ସେହି ପାଣି ପିଇ ମୃତ୍ୟୁମୁଖରେ ପଡ଼ୁଥିବାରୁ ଗ୍ରାମବାସୀଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରିଲା ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରାଇ ନ୍ୟୁଜ। ଆମର ଗାଁ ହେଉଛି ନାମକୁଣ୍ଡା, ମୋ ନାଁ ହେଉଛି ଗଙ୍ଗା ପଡ଼ିଆଣୀ। ଆମେ ସରକାରକୁ ବାରମ୍ବାର ଜଣାଉଛୁ ବିଜୁଳି ପାଇଁ, ଜଳ ପାଇଁ କୌଣସି କାର୍ଯ୍ୟ କାର୍ଯ୍ୟ ହେଇପାରେ ନାହିଁ। ପହିଲେ ସରପଞ୍ଚକୁ ଜଣାଇଲେ ବି, ବିଡ଼ିଓକୁ ଜଣାଇଲେ ବି କୌଣସି କାର୍ଯ୍ୟ କାର୍ଯ୍ୟ ହେଇନାହିଁ। ସରକାରକୁ ଜଣାଇଲେ ବି ତେଣୁ ଆମେ ନ୍ୟୁଜ୍ରେ ଚାଳବା ପାଇଁ ବାଧ୍ୟ ହେଉଛୁ।